ଜନ୍ମଦାତ୍ରୀ ମାକୁ ଅସମ୍ମାନ କରୁଥିବା ସେହି ଅଶିକ୍ଷିତ ପୁଅମାନଙ୍କ ପାଇଁ ଏହି ଛୋଟିଆ ଭିଡ଼ିଓଟି ବନେଇଛି। ଭୁଲ ଠିକ ବିଚାର କରିବେ। ଆପଣମାନେ ଯାହା ବି ଶିଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏକ ମଧ୍ୟବିତ୍ତ ପରିବାରର ପିଲା ଦଶମ ପରୀକ୍ଷାରେ 90% ମାର୍କ ରଖିଥିଲା। ଯେତେବେଳେ ବାପା ମାର୍କ ଦେଖିଲେ, ଖୁସି ହେଇ ନିଜର ପତ୍ନୀଙ୍କୁ କହିଲେ, "ଆରେ ଶୁଣୁଛ, ଆମ ପୁଅ 90% ମାର୍କ ରଖିଛି। ଆଜିର ଏ ଖୁସିର ଦିନରେ ତା ପାଇଁ କିଛି କ୍ଷୀରି କିମ୍ବା ପିଠା ତିଆରି କର।" ମା ରୋଷେଇ ଘରୁ ଦୌଡ଼ି ଆସି ଖୁସି ହେଇ ସ୍ୱାମୀକୁ କହିଲେ, "ସତରେ? କାଇଁ, ମତେ ସେ କାଗଜଟା ଟିକେ ଦେଖେଇଲ।" ମାର କଥା ଶୁଣି ପୁଅ ବାପାଙ୍କୁ କହିଲା, "ବାପା, ତୁମେ କାହାକୁ ମାର୍କ ସିଟ୍ ଦେଖେଇବ? ସେ କଣ ପଢିପାରିବ?" ପୁଅର ହସ ଦେଖି ମା ଲୁହ ଭରା ଆଖିରେ କାନି ପଣତରେ ଲୁହ ପୋଛି ଚୁପଚାପ ରୋଷେଇ ଘରକୁ ପଳେଇଗଲା। ବାପା କିନ୍ତୁ ମାର ଅନ୍ତରର ଦୁଃଖ ବୁଝି ପାରିଥିଲା। ସଙ୍ଗେ ସଙ୍ଗେ ପୁଅକୁ କହିଲେ, "ହଁ ପୁଅ, ତୁ ଠିକ କହିଛୁ। ତୁ ପେଟରେ ଥିଲାବେଳେ ତୋ ମା କ୍ଷୀର ପିଇବାକୁ ବିଲକୁଲ ପସନ୍ଦ କରୁନଥିଲେ ବି ତତେ ସୁସ୍ଥ ରଖିବା ପାଇଁ ତୋ ମା 9 ମାସ ପ୍ରତିଦିନ କ୍ଷୀର ପିଉଥିଲା। କାରଣ ତୋ ମା ଅଶିକ୍ଷିତ ଥିଲା, ସେଥିପାଇଁ। ଆରେ, ଯେତେବେଳେ ତତେ ସକାଳ 7ଟାରେ ସ୍କୁଲ ଯିବାକୁ ପଡୁଥିଲା, ସେ ସକାଳ 5ଟାରେ ଉଠୁଥିଲା। ତୋ ମନ ପସନ୍ଦର ଜଳଖିଆ ତିଆରି କରି ତୋତେ ଖାଇବାକୁ ଦେଉଥିଲା। କାହିଁକି ଜାଣିଛୁ? ସେ ପରା ଅଶିକ୍ଷିତ ଥିଲା। ତୁ ରାତିରେ ପଢି ପଢି ଶୋଇ ପଡୁଥିଲୁ, କିନ୍ତୁ ସେ ତତେ ଜଗି ବସେ। ତୁ ଶୋଇବା ପରେ ତୋ ବହି ଖାତା ଯତନରେ ରଖି ତୋତେ କମ୍ବଳ ଘୋଡେଇ ଶୁଆଇ ଦେଉଥିଲା। ତୁ ପାଠ ପଢିବୁ ବୋଲି ରାତି 3ଟାରୁ ଉଠି ପଢିବାକୁ ତୋତେ ବାଧ୍ୟ କରୁଥିଲା। ଜାଣିଛୁ କାହିଁକି? କାହିଁକି ନା ସେ ପରା ତୋର ଅଶିକ୍ଷିତ ମା ଥିଲା। ପିଲାଦିନେ ତୁ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିଲୁ। ତୋ ପାଇଁ ରାତି ରାତି ଅନିଦ୍ରା ହେଇ ପୁଣି ସକାଳୁ ଉଠି ଘର କାମ କରୁଥିଲା। ଜାଣିଛୁ କାହିଁକି? ସେ ପରା ତୋର ଅଶିକ୍ଷିତ ମା ଥିଲା, ସେଥିପାଇଁ ବୋଧେ ନା? ତା ପୁଅ ଦାମୀ ପୋଷାକ ପିନ୍ଧିବ ଭାବି ଡେଲି ମୋ ସହ ଝଗଡ଼ା କରୁଥିଲା, କିନ୍ତୁ ସେ ନିଜେ ଗୋଟେ ଦିଟା ଲୁଗାରେ ବର୍ଷ ସାରା ଚଳି ଯାଉଥିଲା। କାହିଁକି ଜାଣିଛୁ? ସେ ପରା ତୋର ଅଶିକ୍ଷିତ ମା ଥିଲା। ଏକଥା ଆଜି ତୋତେ ଏଥିପାଇଁ କହୁଛି ପୁଅ, ଶିକ୍ଷିତ ଲୋକ ପ୍ରଥମେ ନିଜର ସ୍ୱାର୍ଥ ଏବଂ ମତଲବକୁ ଦେଖନ୍ତି, କିନ୍ତୁ ତୋ ମା ଆଜି ପର୍ଯ୍ୟନ୍ତ କେବେ ସେସବୁ ଦେଖିନି, କାରଣ ସେ ପରା ଅଶିକ୍ଷିତ ଅଛି। ତୋ ମା ଖାଇବା ରାନ୍ଧି ଆମକୁ ପରସି ବେଳେ ବେଳେ ଭୋକରେ ରହିଯାଏ, କାରଣ ତୋ ମା ଅଶିକ୍ଷିତ। ଆଉ ମୁଁ ତୋ ମା ପାଇଁ ଗର୍ବିତ।" ଏସବୁ ଶୁଣି ପିଲାଟି କାନ୍ଦିବାକୁ ଲାଗିଲା ଏବଂ ମାକୁ କୁଣ୍ଢେଇ ଧରି କହିଲା, "ମା, ମୁଁ କାଗଜରେ 90% ମାର୍କ ରଖିଛି ସତ, କିନ୍ତୁ ତୁ ମୋ ଜୀବନକୁ 100% ବଦଳେଇ ଦେଇଛୁ। ଆଜି ମୁଁ ଜାଣୁଛି, ଏ ଜୀବନର ସର୍ବଶିକ୍ଷା ଠାରୁ ବଡ଼ ଉଚ୍ଚ ଶିକ୍ଷାର ଅଧିକାରୀ ହେଉଛି ମା। ତା ବିନା କୌଣସି କାର୍ଯ୍ୟ ସମ୍ଭବ ହେଇନଥାଏ।"